ଶୀତ ଦିନ ସରିବା ଆଗରୁ ସମସ୍ତଙ୍କ ଘରେ ନିହାତି ଫୁଲକୋବିର ଚିଲି ହେବା କମ୍ପଲସରି। ତ ଆଜି ମୁଁ ଫୁଲକୋବିର ଚିଲି ବ୍ରେକଫାଷ୍ଟରେ ତିଆରି କରିବା ପାଇଁ ଭାବି ନେଇଥିଲି। ରାତି ଭୋର 4ଟା ହେଇଛି, ମୁଁ ଲାଗି ପଡ଼ିଛି ସବୁ ପରିବା ଗୁଡ଼ିକ କଟ୍ କରିକି ଧୋଇକି ରଖିଦେଇଛି, କାରଣ ସକାଳୁ 8ଟାରେ ସମସ୍ତେ ଡ୍ୟୁଟି ଯିବେ, ତ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର କରିଦେଉଛି। ଏପଟେ ଫୁଲକୋବି ଗୁଡ଼ିକ ହଳଦୀ ପାଣିରେ ବୁଡ଼େଇ ଦେଇକି ରଖିଦେଇଛି। ବିନା ପିଆଜ ରସୁଣର ଯେହେତୁ ହେବ, ଚାରୁମଗଜ କାଜୁକୁ ମୁଠି ଭିଜେଇକି ରଖିଦେଇଛି। ଆଉ ଏପଟରେ ଆମର ଫୁଲକୋବିକୁ ମ୍ୟାରିନେଟ୍ କରିବା ପାଇଁ କର୍ଣ୍ଣଫ୍ଲାୱାର ପାଉଡ଼ର, 4 ଚାମଚ ବେସନ, ସେଥିରେ କିଛି ଫୁଡ଼୍ କଲର୍ ଆଉ ଭିନେଗାର, ସୋୟା ସସ୍, ଟମାଟୋ ସସ୍, ଚିଲି ସସ୍ ମିଶାଇ ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ, ଲଙ୍କା, ହଳଦୀ ସବୁ ମିକ୍ସ କରିଦେବା। ଆଉ ଯେଉଁ କଟ୍ କରିକି ଭେଜିଟେବୁଲ୍ ସବୁ ରଖିଥିଲେ ତାକୁ ଗରମ ତେଲରେ ଟିକେ ଟିକେ ଛାଙ୍କି ଆଣିବା। ଏଣ୍ଡରେ ଆମେ ଫୁଲକୋବି ଗୁଡ଼ିକ ଛାଙ୍କି ଆଣିବା, ଲାଲ ହେଲା ପର୍ଯ୍ୟନ୍ତ ଛାଙ୍କି ଆଣିବା। ତାପରେ ଏପଟେ ଆମର ଗ୍ରାଇଣ୍ଡରିଂ କରିକି ରଖିଥିବା କିଛି ପେଷ୍ଟ, ଯେଉଁ ଚାରୁମଗଜ କାଜୁକୁ ପେଷ୍ଟ ଆଣିକି ଢାଳି ଦେଇକି ସ୍ୱାଦ ଅନୁସାରେ ଲୁଣ, ଲଙ୍କା, ହଳଦୀ, କୁମିନ୍ ପାଉଡ଼ର, ମେଥି ପତ୍ର ଆଉ ଭାଜି ମସଲା ଦେଇଦେବା। ଆଉ କିଛି ଫୁଡ଼୍ କଲର୍ ବି ଏଥିରେ ଆଡ଼୍ କରିଦେବା। ମସଲାଟାକୁ ଭଲ ଭାବରେ ଘାଣ୍ଟିଦେବା। କାହା କାହା ଘରେ ଏମିତି ଶୀତ ଦିନରେ ଫୁଲକୋବିର ଚିଲି ହେଇସାରିଲାଣି, ସେ କମେଣ୍ଟରେ ନିହାତି ଜଣାଇବ। ଖାଇସାରିଲାଣି ଘରେ ତିଆରି କରିକି, ମୁଁ ତ ଲାଷ୍ଟରେ ଖାଉଛି। ତାପରେ କିଛି ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ବି ଦେଇଦେବା। ଯେହେତୁ ଛୋଟ ଛୁଆ ଖାଇବେ, ତ ମୁଁ ଚିଲି ସସ୍ଟା ଦେଇନାହିଁ, କେବଳ ଟମାଟୋ ସସ୍ ଦେଇଛି। ତାପରେ ମସଲା ପାଣି ଯେଉଁ ରଖିଥିବା ଟିକେ ଆଡ଼୍ କରିଦେବା। ଆଉ ଏଥିରେ କିଛି ଗ୍ରୀନ୍ ମଟର ମୁଁ ସିଝେଇକି ରଖିଥିଲି, ତାକୁ ଦେଇଦେବା। ଗ୍ରୀନ୍ ମଟରକୁ କେବେ ବି ତେଲରେ ଛାଙ୍କିବନି, ନହେଲେ ବହୁତ ଫୁଟିବ। ତାପରେ ଛାଙ୍କିକି ରଖିଥିଲେ ଯେଉଁ ଆମେ ସବୁ ଭେଜିଟେବୁଲ୍ ଗୁଡ଼ାକ, ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବା। 2-3 ମିନିଟ୍ ଯାକେ ଏପରି ମିକ୍ସ କରିଦେବାକୁ ଲାଗିବା। ଅଧେ କପ୍ ଗୋଟେ ଚା ଖାଇବା ପାଣି କପ୍ରେ ଆଣିକି ଗୋଟେ କର୍ଣ୍ଣଫ୍ଲାୱାର ହାଫ୍ ଚାମଚ ଆଣିକି ମିକ୍ସ କରିକି ରଖିଦେବା। ଆଉ ତାକୁ ଦେଇଦେବା ସେଥିରେ। ତାପରେ ଢାଙ୍କି ଦେଇକି ରଖିଦେବା। 1 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ମାରିକି ରଖିଦେବା। 1 ମିନିଟ୍ ପରେ ତାକୁ ଢାଙ୍କା ଖୋଲିଦେବା। ସବୁ ଦେଖନ୍ତୁ ଏବେ କେତେ ସୁନ୍ଦର ହେଇଯାଇଛି ଆମର ଫୁଲକୋବିର ଚିଲି। ଏପଟେ ବ୍ରେକଫାଷ୍ଟର ଖାଇବା, ତ ମୁଁ ରୁଟି ତିଆରିରେ ଲାଗିଛି। ବ୍ରେକଫାଷ୍ଟରେ ଖାଇଲେ ବହୁତ ବଢ଼ିଆ ଲାଗିବ ଫୁଲକୋବିର ଚିଲି ଆଉ ରୁଟି। କେତେ ୟମ୍ମି ଆଉ ଟେଷ୍ଟି ଦେଖାଯାଉଛି ସକାଳୁ ସକାଳୁ ଖାଇବା ପାଇଁ, ଆଉ ଟିଫିନ୍ ନେବା ପାଇଁ ବି ବହୁତ ଭଲ ଦେଖାଯାଉଛି।